ସମସ୍ତଙ୍କୁ ଜୟ ଜଗନ୍ନାଥ। ଅମୁହା ଦେଉଳ ମନ୍ଦିର ଏବେ ବି ଏଇଠି ଅଛି। ଚାରି ଦୁଆର ମୁକୁଲା ପଡ଼ିଛି, ହେଲେ ମନ୍ଦିରରେ ଦିଅଁ କାହିଁ? ଦିଅଁ ବୋଲି କେବଳ କେଇ ଖଣ୍ଡ ପଥର ମୂର୍ତ୍ତି ଅବା ଭଗ୍ନ କବର ଦିଶୁଛି। କେଉଁଠି ତ୍ରିଶୂଳ, କେଉଁଠି ଅର୍ଦ୍ଧଚନ୍ଦ୍ର, ଆଉ ମିଶାଣ ଚିହ୍ନର ପ୍ରତୀକ ଝୁଲୁଛି। ସବୁ ନିଶାଣ ଆତ୍ମା ଶୂନ୍ୟ, କିନ୍ତୁ ଶବ ଏଠି ଆତ୍ମା ନୁହେଁ, ସ୍ୱୟଂ ପରମାତ୍ମାକୁ ଖୋଜୁଛି। ଧର୍ମର ଧ୍ୱଜାରେ ରକ୍ତର ଦାଗ ଦିଶେ, ନାରଙ୍ଗୀ, ସବୁଜ ଆଉ ସଫେଦ ଚାଦର ତଳେ। ପାଖାଣ୍ଡ ପ୍ରପଞ୍ଚତାର ମୁହଁ ଲୁଚି ରହେ। ସେ ବିନାମୀ, ଅଦୃଶ୍ୟ, ଅସ୍ପୃଶ୍ୟ, ନିର୍ଗୁଣ, ନିରାକାର ବ୍ରହ୍ମ। ଅରୂପ ବ୍ରହ୍ମକୁ କେତେ ରୂପ ଦେଇ ଲଢ଼େଇ ଯେ ନାମ ପାଇଁ ହୁଏ। ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ପାଖକୁ ଯାଆନ୍ତୁ। ଗଛ ତଳେ ଦୁଇଟି ଦୀପ ଜଳାନ୍ତୁ। ଗୋଟିଏ ଘିଅ ଦୀପର ଦୀପ, ଗୋଟିଏ ସୋରିଷ ତେଲର ଦୀପ, ଏବଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ମୋ ଉପରେ ଥିବା ସମସ୍ତ ନଜର ଦୋଷ, ନକାରାତ୍ମକ ଶକ୍ତି, ତନ୍ତ୍ର ତ୍ରୁଟକା ସବୁକୁ ଆପଣ ଏଠି ରଖିଦିଅନ୍ତୁ ଏବଂ ମୋତେ ସଦ୍ବୁଦ୍ଧି ସତ୍ମାର୍ଗରେ ଚଲାଇ ନିଅନ୍ତୁ। ଆପଣଙ୍କର ଆଶୀର୍ବାଦ ମୋ ସାଥିରେ ରହୁ। ଏପରି କହି ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ତଳେ ଦୀପ ଜାଳନ୍ତୁ। ଅଧିକାଂଶ ଲୋକ ବେଲପତ୍ର ଅର୍ପଣ କରିବାର ସଠିକ୍ ପଦ୍ଧତି ଜାଣନ୍ତି ନାହିଁ। ସେଥିପାଇଁ ଏ ନିୟମଗୁଡ଼ିକ ଶୁଣନ୍ତୁ। ବେଲପତ୍ର ସତେଜ ଓ ସଫା ହେବା ଆବଶ୍ୟକ। ଶୁଖିଲା, ମଉଳି ଯାଉଥିବା କିମ୍ବା ଚିରା ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ ନାହିଁ। ଯଦି ବେଲପତ୍ରର ତିନୋଟି ଯାକ ପତ୍ର ଏକାଠି ଯୋଡ଼ି ହୋଇଥାଏ, ତେବେ ଏହା ଅଧିକ ଶୁଭ ବୋଲି ବିବେଚନା କରାଯାଏ। ସର୍ବଦା 3 ପତ୍ର ବିଶିଷ୍ଟ ବେଲପତ୍ର ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏହି 3 ପତ୍ର ବ୍ରହ୍ମ, ବିଷ୍ଣୁ ଏବଂ ମହେଶ୍ୱରଙ୍କର ପ୍ରତୀକ ଅଟେ। ବେଲପତ୍ରର ଡେମ୍ଫ ଜଳପାତ୍ର ଆଡ଼କୁ ଏବଂ ଚିକ୍କଣ ପାର୍ଶ୍ୱ ଶିବଲିଙ୍ଗ ଆଡ଼କୁ ରହିବା ଉଚିତ। ଅର୍ପଣ କରିବା ସମୟରେ ଓଁ ନମଃ ଶିବାୟ ମନ୍ତ୍ର ଜପ କରି ଅର୍ପଣ କରନ୍ତୁ। ମହାଭାରତ ଯୁଦ୍ଧର 9ଟି ନିୟମ ଜାଣିବା। ଯୁଦ୍ଧ କ୍ଷେତ୍ରରେ କୌଣସି ମହିଳା ଲଢ଼ିବେ ନାହିଁ। କୌଣସି ପ୍ରାଣୀର ହତ୍ୟା କରାଯିବ ନାହିଁ। ସୂର୍ଯ୍ୟାସ୍ତ ପରେ କୌଣସି ଯୁଦ୍ଧ ହେବ ନାହିଁ। ଦ୍ୱନ୍ଦ୍ୱ ଯୁଦ୍ଧରେ କେହି ହସ୍ତକ୍ଷେପ କରିବେ ନାହିଁ। ଜଣେ ଯୋଦ୍ଧା ଉପରେ ମିଳିତ ଆକ୍ରମଣ ହେବ ନାହିଁ। କୌଣସି ମିଥ୍ୟା ସୂଚନା ଦିଆଯିବ ନାହିଁ। ଆତ୍ମସମର୍ପଣ କରିଥିବା ଯୋଦ୍ଧାଙ୍କୁ ହତ୍ୟା କରାଯିବ ନାହିଁ। କେହି ଅଣ୍ଟା ତଳକୁ ଆଘାତ କରିବେ ନାହିଁ। ଶୋଇଥିବା ଲୋକଙ୍କ ଉପରେ କେହି ଆକ୍ରମଣ କରିବେ ନାହିଁ। ଜୀବନରେ ଯଦି ପ୍ରଶଂସାର ପୋଲ ଉପରେ ଚାଲୁଛ, ତେବେ ଭୁଲିବ ନାହିଁ ଯେ ତା ତଳେ ଈର୍ଷାର ନଦୀ ନିଶ୍ଚୟ ବହୁଥିବ। ତେଣୁ ସେ ପୋଲ ଉପରେ ସାବଧାନରେ ଚାଲିବା ଆବଶ୍ୟକ। ଆଉ ଗୋଟିଏ କଥା ମଧ୍ୟ ମନେ ରଖିଥିବ ଯେ ପୋଲକୁ ଧରି ରଖିଥିବା ସାଧନାର ସ୍ତମ୍ଭ ଦୁଇଟି ଉପରେ କଦାପି ଗର୍ବ ଓ ଅହଙ୍କାରର ଭାର ଲଦିବ ନାହିଁ, ନଚେତ୍ ସେ ଭାରରେ ପୋଲ ଭାଙ୍ଗିବାକୁ ବେଶୀ ସମୟ ଲାଗିନଥାଏ। ଶୁଖିଲା ତୁଳସୀର ସୁନାଠାରୁ ବହୁତ ମୂଲ୍ୟବାନ, ସୁଖରୁ ମଧ୍ୟ ମୂଲ୍ୟବାନ। ଭୁଲର ବି ଫିଙ୍ଗନ୍ତୁ ନାହିଁ। ଶୁଖିଲା ତୁଳସୀ ଡାଲର ମାଳ ଗଳାରେ ପିନ୍ଧି ନେବେ, ଭୁଲରେ ବି ଫିଙ୍ଗନ୍ତୁ ନାହିଁ। ଶୁଖିଲା ତୁଳସୀ ଡାଲମଲ ଗଳାରେ ପିନ୍ଧି ନେବେ, ଆତ୍ମିକ ଶାନ୍ତି ମିଳିବ। ଘର ମନ୍ଦିରରେ ରଖିଲେ ବାସ୍ତୁଦୋଷ ଦୂର ହୁଏ। ଲାଲ କପଡ଼ାରେ ବାନ୍ଧି ମୁଖ୍ୟ ଦ୍ୱାରରେ ଟାଙ୍ଗିଲେ ଦରିଦ୍ରତା ରହେ ନାହିଁ। ଯଦି ତୁମର ଅଳ୍ପ ଭୁଲରେ ତୁମକୁ ଦଣ୍ଡ ମିଳୁଛି ଓ ତୁମ ନିକଟସ୍ଥ ଲୋକ ବହୁତ ଭୁଲ ପରେ ବି ଦାଣ୍ଡରୁ ବର୍ତ୍ତି ଯାଉଛି, ତେବେ ସେହି କଦାପି ଦୁଃଖୀ ନ ହୋଇ ବରଂ ଖୁସି ହେବା ଉଚିତ। କାରଣ ସେତେବେଳେ ଏଇଟା ନିଶ୍ଚିତ ଯେ ଭଗବାନ ତୁମ ସହିତ ଅଛନ୍ତି। ତେଣୁ ସେ ତୁମର ସାମାନ୍ୟ ଭୁଲ ବି ଦେଖିବାକୁ ଚାହୁଁନାହାନ୍ତି।
ସେଇଥିପାଇଁ ତୁମର ଛୋଟ ଭୁଲଟି ବଡ଼ ଆକାର ଧାରଣ କରିବା ପୂର୍ବରୁ ସେ ତାହାକୁ ସୁଧାରିବାର ପ୍ରୟାସ ଦଣ୍ଡ ମାଧ୍ୟମରେ ଆରମ୍ଭ କରିଦିଅନ୍ତି। ମରିବା ପରେ ସ୍ୱର୍ଗ ବି ମିଳିବ କି ନାହିଁ କେଜାଣି। ଏହା ଜୀବନର ସଫଳତା ନୁହେଁ, କିନ୍ତୁ ଜୀବିତ ଅବସ୍ଥାରେ ସ୍ୱର୍ଗ ସମାନ ପରିସ୍ଥିତି ତିଆରି କରିନେବା, ଏହା ନିଶ୍ଚୟ ଭାବରେ ଜୀବନର ଉପଲବ୍ଧି ହୋଇଥାଏ। ଯଦି ଆଜିର ବିଷୟବସ୍ତୁ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଏହିପରି ଭିଡ଼ିଓ ସବୁ ନିଶ୍ଚୟ ଦେଖନ୍ତୁ ଏବଂ ଶୁଣନ୍ତୁ। ଜୟ ଜଗନ୍ନାଥ।